କାନ୍ଦି କାନ୍ଦି ଏ ଦୁନିଆକୁ ବୁଝେଇ ଦିଅ, ସବୁ ମଣିଷ ପିଲା ଜନ୍ମ କରିପାରନ୍ତି, ହେଲେ ପିଲା ଜନ୍ମ କରିପାରୁଥିବା ସବୁ ମଣିଷ ବାପା ହେଇପାରନ୍ତିନି। ନାଟକ ଲେଖା ହେଇଛି, ନାଟକ ଲେଖା ହେଲା, ସେ କ୍ୟାରେକ୍ଟର କଲା, ସେ ଭଲ କ୍ୟାରେକ୍ଟର କରିପାରିଲା, ସିଏ ମାନେ ତାକୁ ଅନ୍ୟ ଲୋକ ଦେଖିଲେ, ଅନ୍ୟ ମାଲିକ ଦେଖିଲେ, ପସନ୍ଦ କଲେ, ତାପରେ ଅନ୍ୟ ମାଲିକ ତାକୁ ନେଲେ। ତ ମୋ ମନ ଭିତରେ, ମୋ ଭିତରେ ତ ଅଛି ନା, ମୁଁ ଏ ଲୋକଟାକୁ ତିଆରି କରିଛି, ମୁଁ ଆକୁ ତିଆରି କରିଛି, ମୁଁ ତାକୁ ତିଆରି କ'ଣ କରିଛି, ମୁଁ ଆକୁ ଅଫର୍ ଦେଇଛି, ମୁଁ ଆକୁ ଅଫର୍ ଦେଇଛି, ମୁଁ ମୋ ଷ୍ଟେଜ୍ରେ ମୁଁ ଆକୁ ଅଭିନୟ କରିବା ପାଇଁ ଅଫର୍ ଦେଇଛି, ମୁଁ ତିଆରି କରିନି। ତିଆରି କରିବା ଲୋକ ଉପରବାଲା, ସେ ତାଙ୍କ ଭିତରେ ସେ କ୍ୱାଲିଟି ଅଛି, ସେମାନେ ନିଜେ ହାଇଲାଇଟ୍ ହେଇଛନ୍ତି। ଆଉ ସମସ୍ତେ ଯେତେଜଣ ବି ମାନେ ଆମ ଇଏରୁ ଯାଇଛନ୍ତି, ସବୁ ଗୋଟେ ଗୋଟେ ବ୍ରାଣ୍ଡ ହେଇକି ଯାଇଛନ୍ତି। ଆଉ ଭଗବାନ କରନ୍ତୁ ସେମାନେ ଏମିତି ସକ୍ସେସ୍ ହୁଅନ୍ତୁ ଲାଇଫ୍ରେ। କିଏ ଯାଇଛନ୍ତି ସାର୍? ମୋର ତ ବହୁତ ମାନେ ଦୁଇ ଜଣ ବହୁତ ଫେଭରେଟ୍ ଥିଲେ ମୋର, ନୂଆ ହିସାବରେ ବହୁତ ବହୁତ ଭଦ୍ର ମଣିଷ ବି ଥିଲେ ଦୁଇ ଜଣଙ୍କୁ, ମାନେ ଗୁଡ଼ାଏ ଜଣ, ତିନି ମାନେ ବହୁତ ଜଣ ଅଛନ୍ତି। ସେ ଭିତରେ ଗଲା ଆମର ବର୍ଷା, ବର୍ଷା ରେଖା ଯେଉଁ, ସେ ମୋର ବହୁତ ଫେଭରେଟ୍, ମାନେ ବଢ଼ିଆ ଆକ୍ଟିଂ କରେ ସେ, ହାଇଟ୍ ଫାଇଟ୍ ଅଛି ଭଲ, ଆଉ ବହୁତ ଭଦ୍ର, ବହୁତ ନମ୍ର ଝିଅ। ସିଏ ଗଲେ ସାଇ ସମ୍ରାଟ, ତାଙ୍କୁ ଗୁଡ଼ାଏ ଯେଉଁ ଜାଗାରୁ ଅଫର୍ ଥିଲା। ଆଉ ଜଣେ ଆମର ଯେଉଁ ହିରୋ ଅମରଜିତ ମିଶ୍ର, ବିଶ୍ୱ ଦରବାର, ସିଏ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲା, ବହୁତ ଭଦ୍ର ପିଲା। ଆଉ ଉମା ବୋଲି ଗୋଟେ ଜଣେ ଅଛି, ଯିଏ ମୋ ସାଙ୍ଗରେ ଥିଏଟର୍ କରୁଥିଲା, ଆଇନ ଶୈଳ ମୋ ସାଙ୍ଗରେ କରୁଥିଲା, ତାକୁ ମୁଁ ସେଇଠି ଦେଖିଥିଲି। ସେ ସାନ ପରୀକ୍ଷା ରୋଲ୍ କରୁଥିଲା, ମୁଁ ତାକୁ ଅଫର୍ ତାକୁ ଆମେ ଦେଇଥିଲୁ। ମ୍ୟାଡ଼ାମ୍ ବି ମୋତେ ତା ବିଷୟରେ କହିଥିଲେ, ତନୟା ପଟ୍ଟନାୟକ ଯିଏ, ସେ ତାକୁ ଦେବା ଦରକାର, ସେ ଭଲ ପିଲାଟେ, ତାକୁ ଆମେ ଅଫର୍ ଦେଇଥିଲୁ। ସିଏ ବି ଏ ବର୍ଷ ଗୋଟେ ସ୍ୱର୍ଣ୍ଣମହଲରେ ଗଲା, ଭଲ ପଇସାରେ, ଭଲ ଇଏରେ। ଭଗବାନ କରନ୍ତୁ ସମସ୍ତେ, ଆଉ ବହୁତ ଭଦ୍ର ଛୁଆ, ବହୁତ ଭଦ୍ର ଛୁଆ, କୌଣସି ଦିନ ତାଙ୍କର କମ୍ପ୍ଲେନ୍ ନାହିଁ, କିଛି ନାହିଁ, ବହୁତ ଭଦ୍ର। ଆପଣ ଆଉ କେବେ ସିରିଏଲ୍ ମୁଭିଜ୍କୁ ଫେରିବେ? ମୁଁ ମୋତେ ତ ଅଫର୍ ହିଁ, ସିରିଏଲ୍ରେ ଅଫର୍ ଅଛି, ସିନେମାରେ ଅଫର୍ ଅଛି, ବଟ୍ ମୁଁ ସମୟ ଦେଇପାରୁନି। ଏ କେତେ ବଡ଼ ଦାୟିତ୍ୱ, ଯାତ୍ରା ସରିଲା ପରେ ରିହର୍ସଲ୍ କରାଇବା, ନୂଆ ଡାଇରେକ୍ଟର, ବର୍ତ୍ତମାନ ତ ପୁରୁଣା ନାଟକ ଚାଲିଛି, ବର୍ତ୍ତମାନ ନୂଆ ଡିରେକ୍ଟର ଆସିବେ, ମାନେ କେମିତି କ'ଣ ମ୍ୟାନେଜ୍ ହେବ, କ'ଣ ହେବ, ସବୁ ପ୍ରକାର କରିସାରିଲା ପରେ ମୁଁ ଆଉ ସମୟ ଦେଇପାରୁନି। ମୋର ବି ମାନେ ଦୁଃଖ ଲାଗେ, ମୁଁ କରିପାରୁନି। ତା ସହ ହଁ ମାରିଦିଏ, ହଁ କରିବି, ତୁ ଆ ବସିବା, କଥା ହେବା, କ'ଣ ଗପ ଶୁଣିବୁ। ଆଉ ମୋତେ ନେଇକି ସେମାନେ କରିବେ ମାନେ ତ ଗୋଟେ ନିହାତି ଏକ୍ସେପ୍ସନାଲ୍ ଚରିତ୍ରଟେ ଗୋଟେ ଥିବ ନା, ମୁଁ ତ ଆଉ ସେମିତି ଯାଇକିରି ଛୋଟିଆ ମୋଟିଆ ରୋଲ୍ କରିବିନି। ନେକ୍ସଟ ଅଫର୍କୁ ଅପେକ୍ଷାରେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ପରଦା। ପରଦା ଉପରେ ମୋତେ ସମୟ ହେଉନି ବୋଲି ମୁଁ କରିପାରୁନି, ନହେଲେ ମୋର ମୁଁ ଯେଉଁ ବ୍ୟାକ୍ଗ୍ରାଉଣ୍ଡରୁ ଆସିଛି ସେଇଟା ମୋର ଆରମ୍ଭ ନା, ସିରିଏଲ୍ ମୋର ଆରମ୍ଭ, ସିନେମା କରିବି ତ ନିଶ୍ଚୟ। ଏଇ ତ ଏଇ ରିହର୍ସଲ୍ ସରିଲା ପରେ ଯେତେବେଳେ ଯାତ୍ରା ଷ୍ଟାର୍ଟ ହେଇଯିବ। ସାର୍ ସେ ଯେଉଁ ଡାଇଲଗ୍ଟା ଆପଣ କହିଥାନ୍ତେ ମନେ ଅଛି? ହଁ, ସେ ଡାଇଲଗ୍ ହେଉଛି, ଦେହରେ ଧରା ମୋ ଦୁଃଖ ପାଶରେ ଡାଇଲଗ୍। ସେତେବେଳେ ବାପା ଯେତେବେଳେ ଜାଣୁଛି ଯେ ମାନେ ବାପା ଯେତେବେଳେ ଜାଣୁଛି, ପ୍ଲାନିଂ କରିକିରି ସେମାନେ ମୋତେ ମାରିଦେବାକୁ ଚାହୁଁଛନ୍ତି, ମାନେ ମୋତେ ଫସେଇ ଦେଇଛନ୍ତି। ଛୁଆଟି ବେଳୁ ମୋତେ ମୋ ମାଆ ମଦ ପିଇକିରି ବଡ଼ କରିଛି, ମଦ ପିଇ ପିଇ ହାତରେ ବୁଜାଲି ଧରେଇଛି, ବନ୍ଧୁକ ଧରେଇଛି, ମାନେ ମୁଁ ଗୋଟେ ପୁରା ପଶୁ ହେଇଯାଇଛି। କିନ୍ତୁ ମୋ ମନ ଭିତରେ ବି ଗୋଟେ ମଣିଷ ଅଛି। ତ ସେଇଠି ତାକୁ କହୁଛି, ବାପା ଯେତେବେଳେ କହୁଛି, ଏ ଆରେ କ'ଣ କରୁଛୁ ତୁ, ଆରେ ଏମାନେ ତୋତେ ମାରିଦେବେ, କାହିଁକି ଏମାନଙ୍କ କଥାରେ ପଡ଼ିଛୁ, ସେଠୁ ଇଏ କହୁଛି ଯେ ଯନ୍ତ୍ର, ମୁଁ ଗୋଟେ ଯନ୍ତ୍ର, ଦୀପକ ସାମନ୍ତରାୟ, ମେସିନ୍, ରୋବୋଟ୍। ଯନ୍ତ୍ର କ'ଣ କିଛି ବୁଝେ ନା କାହା କଥା ଶୁଣେ? ସେ କେବଳ ତା ମାଲିକର ଆଦେଶ ମାନେ। ମାଲିକ ସୁଇଚ୍ ଅନ୍ କଲେ ରୋବୋଟ୍ ହାତ ହଲାଏ, ପୁଣି ସୁଇଚ୍ ମୁଡ଼ିଲେ ରୋବୋଟ୍ ଚାଲେ, ପୁଣି ସୁଇଚ୍ ଅଫ୍ କରିଦେଲେ ରୋବୋଟ୍ ଫ୍ରିଜ୍। ମୁଁ ଗୋଟେ ରୋବୋଟ୍, ଦୀପକ ସାମନ୍ତ ରାୟ, ମୁଁ ଗୋଟେ ରୋବୋଟ୍। ବାପା ଆସି କହୁଛି କହୁଛି, ଆରେ ତୁ ତୁ ତା ଭିତରେ ପଢ଼ନା, ଏ ତ ମାରିଦେବ, ଏ ତ ମା ନୁହଁ, ଇଏ ତ ସାବତ ମା। ସେଠୁ ସେ ଫ୍ୟୁରିୟସ୍ ହେଉଛି, ସେ କହୁଛି, ଏ ମୋ ମାଆକୁ ସାବତ ମା ବୋଲି କହିବୁ ତ ତଣ୍ଟି ଚିପି ମରିଦେବି, ଆରେ ତମମାନେ ବୁଝୁନ କାହିଁକି,
ମୋ ମାଆକୁ ସାବତ ମା' ବୋଲି କହିଲେ ମୋ ଛାତିରେ ନିଆଁ ଲାଗିଯାଏ, ମୋ ମଗଜର ଅଣୁ ପରମାଣୁ ଗୁଡ଼ାକ ସବୁ ବିସ୍ଫୋରଣ କରନ୍ତି, ମୁଁ ପାଗଳ ହେଇଯାଏ। ମାନୁଛି ମୁଁ ଗୋଟେ ମଦୁଆ ମାତାଲ, ଦିନ ରାତି ମଦ ପି ରାସ୍ତାରେ ଗଡ଼େ। ତାପରେ ବି ମୁଁ ଜାଣିଛି ଇଏ ମୋ ମା ନୁହଁ, ସାବତ ମା। ହେଲେ ଏଇ ସାବତ ମାଆକୁ ମା ବୋଲି ଚିହ୍ନେଇ ଦେଇଛି କିଏ? ଦୀପକ ସାମନ୍ତରାୟ, ତମେ। ମାଆର ସ୍ନେହ ମମତା ବଦଳରେ ଯେତେବେଳେ ମୁଁ ଏଠୁ ମାଡ଼ ଗାଳି ଖାଉଥିଲି, ସେତେବେଳେ କେତେ କାନ୍ଦିଛି, କେତେ ନେହୁରା ହେଇଛି। ବାପା, ମୋତେ ତମ ସାଙ୍ଗରେ ନେଇଛାଲ, ଶୁଣିଥିଲ ମୋ କଥା, ବୁଝିବାକୁ ଚେଷ୍ଟା କରିଥିଲ, ଓଲଟି କହିଥିଲ, ଯା ମାଆର ମାଡ଼ ଗାଳି ଖାଇ ମଣିଷ। ଆରେ କେଉଁଠି ଥିଲା ସେତେବେଳେ ତମ ବାପା ପଣିଆ? ବାପ ପରା ପୁଅର ରକ୍ଷା କବଚ, କେଉଁଠି ଥିଲା ସେତେବେଳେ ତମ ରକ୍ଷା କବଚ? କ'ଣ ପାଇଁ ସାବତ ମାଆର ମାଡ଼ ଗାଳି ଖାଇ ମୁଁ ଆଜି ଲୋଉ ଲୁହାଣ? ବାପ ସେଠି କାନ୍ଦୁଛି, କହୁଛି କାନ୍ଦ, ଆହୁରି କାନ୍ଦ, କାନ୍ଦି କାନ୍ଦି ଏ ଦୁନିଆକୁ ବୁଝେଇ ଦିଅ ସବୁ ମଣିଷ ପିଲା ଜନ୍ମ କରିପାରନ୍ତି। ହେଲେ ପିଲା ଜନ୍ମ କରିପାରୁଥିବା ସବୁ ମଣିଷ ବାପା ହେଇପାରନ୍ତିନି। ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ ସାର୍। ଭାଉଜ ଆସନ୍ତୁ ଯାତ୍ରା ଦେଖି। ହଁ, ସିଏ ପ୍ରାୟ ଫାଇନାଲ ଦେଖିବାକୁ ଆସିନି। ହଁ ହଁ, ପ୍ରଥମ ଭୁଲ ଠିକ ସିଏ କ'ଣ କୁହନ୍ତି, ଭୁଲ ଠିକ ହେଲେ ସିଏ ବାହାର କରନ୍ତି? ଭୁଲ ଠିକ ସବୁବେଳେ ମାନେ ତାଙ୍କଠୁ ବି ବହୁତ କିଛି ଶିଖିବାକୁ ପଡ଼େ। ହଁ ହଁ, ଆଉ ମୁଁ ଯେଉଁ ଯାହା ବି ସିଲେକ୍ସନ କରିଥାଏ ଦେଖାଏ, ଯେ ଆକୁ ହିରୋ, ଆକୁ ହିରୋଇନ, ଆକୁ ସେକେଣ୍ଡ, ଆକୁ ଥାର୍ଡ଼, ଇଏ ନାଇଁ ଇଏ ନା ଆକୁ ଇଏ ହେଲେ ଭଲ ହେବ ମାନେ ଫଟୋ ଦେଖିଲେ। ଆଚ୍ଛା, ଗୋଟେ ଇଣ୍ଟରେଷ୍ଟିଂ, ଯେତେବେଳେ ମୁଁ ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲି ନା, ସେ ମ୍ୟାନେଜର ଯେତେବେଳେ ଯାଇଥିଲେ ସେ ଘରକୁ, ସେତେବେଳେ ତାକୁ ସିଏ ପଚାରିଲା ହିରୋଇନ କିଏ? ସେଠୁ ତାପରେ ଆଉ ଥରେ ଆସିଲାବେଳକୁ ଫଟୋ ନେଇକି ଆସିଥାନ୍ତି, ଇଏ ହେଉଛି ହିରୋଇନ ନା? ଓକେ, ଠିକ୍ ଅଛି, ଇଏ ହେଉଛି ହିରୋଇନ। ମୋ ସାଙ୍ଗରେ ମ୍ୟାଚ୍ କରିବା, କିନ୍ତୁ ଏଇ ବର୍ଷ ମୁଁ ଗୋଟେ ଅଜବ ଷ୍ଟାଇଲର କଳାକାର ନେଇଛି, ଏ ବର୍ଷ ପୁରା ଧମାକା ହେବ। ମାନେ ଯେଉଁ ଆର୍ଟିଷ୍ଟମାନେ ସବୁ ଆସିଛନ୍ତି, ସେମାନେ ସେ ପୁରୁଣା ନାଟକ କରୁଛନ୍ତି, ମୁଁ ଦେଖିକି ପାଗଳା ହେଇ ମାନେ କ'ଣ। ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ଜାଣିଛନ୍ତି, ଯେତେବେଳେ ଯେଉଁଦିନ ଫାଷ୍ଟ ପୁରୁଣା ନାଟକ ଆମେ ଫାଇନାଲ୍ କଲୁ, ସେଦିନ ଆମେ କାହାରିକୁ ଡାକିନଥିଲୁ। ଫାଇନାଲରେ ଏମିତି ନର୍ମାଲି କିଛି କମିଟି ଲୋକଙ୍କୁ ଡକାଯାଏ, ଆମେ ଚିନ୍ତା କଲୁ କ'ଣ, ଆମେ ତ ପୁରୁଣା ନାଟକ ସବୁ ପାର୍ଟିରେ ପୁରୁଣା ନାଟକ ରହେ, ତେଣୁ ଆମେ ଦୁଇଟା ପୁରୁଣା ନାଟକ ରଖିବୁ ଆଉ ଦୁଇଟା ନୂଆ ନାଟକ କରିବୁ। ତ ନୂଆ ନାଟକ କଲାବେଳକୁ ଆମେ କମିଟିଙ୍କୁ ଡାକିବୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଆସିବେ, ଖିଆପିଆ ଗୋଟେ ହେବ, ବୁକ୍ ହେବ। ଆମେ ଡାକିନଥିଲୁ, କିନ୍ତୁ ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ଆଉ ବିଲିଭ୍ ମି, ଯେତିକି ଲୋକ ଆସିଥିଲେ, ଆମେ ପୁରୁଣା ନାଟକଟେ କରୁଥିଲୁ, ଆମେ କାହାରିକୁ ବି ଡାକିନଥିଲୁ, କେବଳ ଗୋଟିଏ ମେଲୋଡ଼ି, ଗୋଟିଏ ରେକର୍ଡ଼ିଂ, କେବଳ ମୁଁ ଦେଖିବା ପାଇଁ ଯେ ମୋ କଳାକାରମାନେ କ'ଣ କରୁଛନ୍ତି, ମୋର ସିଙ୍ଗର କେମିତି ଗାଉଛନ୍ତି, ମୋ ଆଙ୍କର ଯେଉଁ ଆଣିଛି ବିଶ୍ୱ ଦରବାରରୁ ମୁଁ ସେ ଆଙ୍କରକୁ ଆଣିଛି, ତେଣୁ ସେ କେମିତି କ'ଣ କରୁଛନ୍ତି। ଆଉ ଗୋଟେ ନୂଆ ଆଙ୍କରକୁ ମୁଁ ଚାନ୍ସ ଦେଇଛି ପୁଅ ପିଲା ହିସାବରେ, ମାନେ ଆଜିକାଲିର କଣ୍ଟେମ୍ପରାରୀ ଷ୍ଟାଇଲ୍ କରିବା ପାଇଁ। ଯେତେବେଳେ ଆମେ କଲୁ ରିହର୍ସାଲ୍ରେ, ମାନେ ଫାଇନାଲ୍ ରିହର୍ସାଲ୍, ଫାଇନାଲ୍ ବିଜିଏମ୍ ତାକୁ କୁହାଯାଏ, ଫାଇନାଲ୍ ବିଜିଏମ୍ରେ ଆମେ ମାନେ ଟଙ୍କା ପାଇଛୁ, ଲୋକ ଆସିକି ଆମକୁ ଟଙ୍କା ଦେଇଛନ୍ତି। ମାନେ ଆମର ଜଣେ ଅକ୍ଷୟ ସାହୁ ବୋଲି ଜଣେ ଆର୍ଟିଷ୍ଟ ଅଛନ୍ତି, ସିଏ କହିଲେ କହିଲେ ମୋ 30 ବର୍ଷ କ୍ୟାରିୟର୍, 30 ଉପରେ ହେଲାଣି, 30 ବର୍ଷ କ୍ୟାରିୟର୍ ଭିତରେ ମୁଁ କେବେ ଫାଇନାଲ୍ ବିଜିଏମ୍ରେ ଲୋକ ପଇସା ଦେବାର କେବେ ମୁଁ ଦେଖିନି। ମୁଁ ସେଇଦିନ ଜାଣିଗଲି ଯେ ମୁଁ ସକ୍ସେସ୍, ଲକ୍ଷ୍ମୀ ଆସିଗଲେ, ଏ ବର୍ଷ ମୁଁ ପଇସା ରୋଜଗାର କରିବା। ଆମେ ସତ୍ ୱେରେ ଅଛୁ, ସତ୍ ୱେରେ ଚାଲିଛୁ, ଆମେ ନିଶ୍ଚୟ ସକ୍ସେସ୍ ହବୁ। ପରିଶ୍ରମ କରୁଛୁ, ତ୍ୟାଗ ଅଛି ଆମ ଭିତରେ, ଫ୍ୟାମିଲିୟର ଅଛି, ମାନେ ଗୋଟେ ପରିବାର ଅଛି ଆମ ଭିତରେ, ଆମେ ନିଶ୍ଚୟ ସକ୍ସେସ୍ ହବୁ। ଆପଣ ଯେଉଁ ନାଟକ ଥିଲା ଆହେ ନୀଳ ଶୈଳ, ଲୋକ ପାଗଳ ଭଳି ଦେଖୁଥିଲେ ସେ ନାଟକକୁ, ବହୁତ ଭିଡ଼ ହେଉଥିଲା, ବହୁତ ଲୋକ ଯାଉଥିଲେ, ଆମ ପିଢ଼ିର ଲୋକ ଯାଇ ନାଟକ ଦେଖୁଥିଲେ ସାର୍ ଆହେ ନୀଳ ଶୈଳ। ଆପଣଙ୍କର ଯେଉଁ ଚରିତ୍ରଟି ଥିଲା ଗଜପତି ଚରିତ୍ର, ଆପଣ ମାନେ
କାହିଁକି ଭାବିଲେ ଯେ ମୋତେ ସେଇ ଚରିତ୍ରଟି ଆପଣଙ୍କୁ ମିଳିଥିଲା କି ଆପଣ ଚାହିଁଲେ ନେବା ପାଇଁ, ଆଉ ସେଇ କେତେ ନିଜ ଭିତରେ ଆପଣ କେତେ ଡୁବି ଯାଇଥିଲେ ସେ କ୍ୟାରେକ୍ଟର? ସେ ଗୋଟେ ଇତିହାସ, ତାକୁ କହିବା ଉଚିତ ନୁହଁ, ସେ ମୁଁ ବି ସେମିତି କହିବିନି ଯେ କ'ଣ ମାନେ ହେଲା ନାହିଁ। ଜଗନ୍ନାଥଙ୍କ କାମ ଏଇଠି ବସିଛି, ସତ କଥା କହୁଛି। ଯେତେବେଳେ ମୁଁ ଯାତ୍ରା ଆଉ ଗୋଟେ ପାର୍ଟିରେ ଥିଲି, ସେତେବେଳେ ମୋତେ ଅନ୍ୟ ଜାଗାରେ ମୁଁ ଥିଲି, ଆଉ ମୋତେ କହିଥିଲେ ବି ଯେ ଦୁଇ ତିନି ଥର ଫୋନ୍ କରିଥିଲେ ଯେ କଥା ହେବା। ମୋତେ ଲାଲା ଭାଇ ଫୋନ୍ କରିଥିଲେ, ଯେ ଲାଲା ବିରିୟାନ ରାଇଜ ଡିରେକ୍ଟର ଥିଲେ, ପ୍ରଥମ ଫୋନ୍ ମୋତେ ସେ କରିଥିଲେ। ତା'ପରେ ମୁଁ ଲାଲା ଭାଇ କହିଥିଲି, ଲାଲା ଭାଇ ମୁଁ ଯାତ୍ରା କରୁଛି, କେତେବେଳେ ଯାଇ ରିହର୍ସଲ୍ କରୁଛି, ଥିଏଟର୍ ମାନେ ତ ରିହର୍ସଲ୍ କରିବାକୁ ପଡ଼ିବ ନା, ଆମକୁ ପ୍ରପର୍ ରିହର୍ସଲ୍ ନକଲେ ଗୋଟେ ମୁଁ କେତେବେଳେ ସମୟ ଦେଇପାରିବି? ଯାତ୍ରା କରୁଛି କେଉଁଠି, ଆଜି ଏଠି 200 କିଲୋମିଟର ଡିଷ୍ଟାନ୍ସ, କାଲି 150 କିଲୋମିଟର ଡିଷ୍ଟାନ୍ସ, କେମିତି କରିବି କ'ଣ କରିବି ଦେଖିବା ମୁଁ ଆପଣଙ୍କୁ କହେ, ଏମିତି କହିକିରି ମୁଁ ରହିଯାଇଥିଲି। ତା'ପରେ ଦୁଇ ଥର ତିନି ଥର ଫୋନ୍ କରିଥିଲେ। ତା'ପରେ ପଣ୍ଡା ବାବୁ ସେତେବେଳେ ଆମର ଥିଲେ, ଆମର ଯେଉଁ ପ୍ରଭାତ ପଣ୍ଡା ଜୀ ଆମର ବୁକିଂ ମ୍ୟାନେଜର ଏଠି ଅଛନ୍ତି, ମାର୍କେଟିଂ ମ୍ୟାନେଜର, ସେ ସେତେବେଳେ ମୋତେ କହିଥିଲେ ଯେ ଆପଣ ଆସନ୍ତୁ ଟିକେ ଦେଖା କରିଦେଇ ଯାଆନ୍ତୁ, ମ୍ୟାଡ଼ାମ ଆପଣଙ୍କୁ ଟିକେ ଆପଣଙ୍କ ସାଙ୍ଗେ ଟିକେ କଥା ହେବେ, ଗୋଟେ ମିଟିଂ ରଖିଛନ୍ତି। ଠିକ୍ ଅଛି, ମୁଁ ଯିବି। ମୁଁ ଗଲା ପରେ ମୁଁ ଗଲି, ମୁଁ ଭାବିଥିଲି ବି ମୁଁ ତ କରିପାରିବିନି, କାହିଁକିନା ୟା ପୂର୍ବରୁ ମୁଁ ସିରିଏଲ୍ କରୁଥିଲି, କରିବା ପାଇଁ ଯାଇଥିଲି କାଞ୍ଚି ଅଭିଯାନ, ସେତେବେଳେ ଦୁଇ ଦିନ ସୁଟିଂ କଲା ପରେ ମୁଁ ଆଉ କରିପାରିଲିନି। ବିଜୟ କଣ୍ଡେ ସେତେବେଳେ ପ୍ରଡ୍ୟୁସର୍ ଥିଲେ। ତା'ପରେ ଆଉ ଗୋଟେ ଥର ମୋତେ ପୁଣି ଡାକିଥିଲେ ଶ୍ରୀମନ୍ଦିର ଗୋଟେ ସେଇ କ୍ୟାରେକ୍ଟର ପାଇଁ, ସେତେବେଳେ ବି ମୁଁ ସମୟ ଦେଇପାରିଲିନି, ବାଲେଶ୍ୱରରେ ଥିଲି ହେଇପାରିଲାନି, ମୁଁ ସେତେବେଳେ ବି ମନା କରିଥିଲି କରିପାରିବିନି। ତ ମୁଁ ବୋଧେ ହେବନି ମୋ ଦେଇକି ଠାକୁର ପାଖରେ କାମ ପାଇଁ। ତା'ପରେ ମୁଁ ଭାବିଥିଲି ଯାଇକି ମୁଁ କହିବି ନାହିଁ, ମୁଁ କରିପାରିବିନି, ଏତେ ପରିଶ୍ରମ ମୁଁ କରିପାରିବିନି, ମାନେ ଡେଲି ଯିବା ଆସିବା କରିକିରି ପୁଣି ଯାଅ, ପୁଣି ରିହର୍ସଲ୍ କର, ଯାଇକି ରାତିରେ ଯାତ୍ରା କର, କେତେବେଳେ ଶୋଇବି କ'ଣ କରିବି, ମୋ ଅନୁସାରେ ହେବ କି ନାହିଁ ରିହର୍ସଲ୍ ହଠାତ୍। ତା'ପରେ ମୋତେ ମାନେ ମୁଁ ଯେତେବେଳେ ଗଲି ମିଟିଂ କରିବାକୁ, ମୋତେ ମ୍ୟାଡ଼ାମଙ୍କର କଥା ଏତେ ଭଲ ଲାଗିଲା, ସିଏ ଗୋଟେ ଡିଫରେଣ୍ଟ ପର୍ସନାଲିଟି ତାଙ୍କର, ସିଏ ଗୋଟେ ଅଲଗା ପ୍ରକାର ମଣିଷ। ହଁ, ତ ମୋତେ ତା'ପରେ ମୁଁ ସେଠି କହିଲି ଠିକ୍ ଅଛି ମୁଁ କରିବି, ମୁଁ କରିବି ଗଜପତି। ସେ ପ୍ରଥମରୁ ହିଁ ଡିସାଇଡ଼୍ କରିଦେଇଥିଲେ ମୋତେ, ମୁଁ ସେ ଗଜପତି କ୍ୟାରେକ୍ଟର ହିଁ କରିବି, ରାମଚନ୍ଦ୍ର ଦେବ ମୋତେ ସେ ଯେତେବେଳେ କହିଲେ ଠିକ୍ ଅଛି ମୁଁ କରିବି, କଥା ହେବା ଆମେ କରିବି। ଯେ ମୁଁ କିନ୍ତୁ ମୋ ଅନୁସାରେ ମୁଁ ତ ମାନେ ସମୟ ଦେଇପାରିବିନି ଆପଣମାନଙ୍କ ଟାଇମ୍ରେ, ମୋତେ ଯେଉଁଠି ରହିଥିବି ମୋତେ ଟିକେ ରେଷ୍ଟ ନେଇକରି ଆସିବାକୁ ପଡ଼ିବ, ଆସିଲେ ସେଇ ସମୟରେ ନା ଆମେ କରିବୁ ସେମିତି, ଆପଣଙ୍କ ଟାଇମ୍ରେ ଆମେ କରିବୁ ରିହର୍ସଲ୍ କରିବୁ। 6 ମନ୍ଥ ଆମେ ରିହର୍ସଲ୍ କରୁଛୁ, ସେଇ ଭିତରେ ମୁଁ କିଛି ଦିନ ସମୟ ଦେଇଛି, କିଛି ଦିନ ସମୟ ଦେଇପାରିନି, ମୋର ସମସ୍ତ ଖର୍ଚ୍ଚ ମ୍ୟାଡ଼ାମ୍ ବହନ କରିଛନ୍ତି, ମାନେ ଆସିବାଠୁ ଯିବାଠୁ ସବୁ ଖର୍ଚ୍ଚ ମ୍ୟାଡ଼ାମ୍ ବହନ କରିଛନ୍ତି। ଆଚ୍ଛା, ତା'ପରେ ଏକ୍ସପିରିଏନ୍ସ ମାନେ କାମର ଏକ୍ସପିରିଏନ୍ସ, ମୋ ଭିତରେ ଡେଡିକେସନ୍ ଅଛି, ମୁଁ ଜୋର ଦେଇକି କହୁଛି ମୋ ଭିତରେ ଡେଡିକେସନ୍ ଅଛି, ମୁଁ ଯେଉଁ କାମ କରେ ଡେଡିକେଟେଡ଼ଲି କରେ, ମୁଁ ମାନେ ଖଟିଛି ରିହର୍ସଲ୍, ପ୍ରପର୍ ରିହର୍ସଲ୍ ଦେଇଛି। ନାଟକ ଯେଉଁଦିନ ହେବାର ଥିଲା ତାର ଏକ୍ସପିରିଏନ୍ସ ଗୋଟେ ଛୋଟିଆ ଏକ୍ସପିରିଏନ୍ସ କହୁଛି ଜଗନ୍ନାଥ ଡ୍ରେସ୍ ଫ୍ରେସ୍, ମାନେ ମୁଁ ରିହର୍ସଲ୍ ଲାଷ୍ଟ କେତେ ଦିନ ପର୍ଯ୍ୟନ୍ତ ମୋର ତଣ୍ଟି ଫଣ୍ଟି ପଶିଗଲା, କଥା କହିପାରିଲିନି, ମେଡ଼ିସିନ୍ ସମସ୍ତେ ଟେନସନ୍ରେ ରହିଲେ, ମାନେ ଆମର ଯିଏ ଆକୁ ଯେ ମାନେ ସବୁ କଥା ଯିଏ ବୁଝୁଥିଲେ ଆମର ଆର୍ଯ୍ୟ ସଂଗ୍ରାମ, ସେ ବହୁତ ଟେନସନ୍, ସମସ୍ତେ ଟେନସନ୍ରେ ରହିଲେ। ତା'ପରେ ଫାଇନାଲି ମ୍ୟାଡ଼ାମ ମୋତେ ଦିନ ପଚାରିଲା, ମ୍ୟାଡ଼ାମ ସବୁ ପ୍ରକାର ମେଡ଼ିସିନ୍ ଖାଇସାରିଲେ କ'ଣ, ଆପଣ କିଛି ଖାଆନ୍ତୁନି, ଆପଣ ସେଟା ସବୁ କିଛି ଖାଆନ୍ତୁନି, ସେସବୁ ଛାଡ଼ି ଦିଅନ୍ତୁ। ଚୁପଚାପ ରହିଲି, ମାନେ ଏତେ ବଡ଼ ଏକ୍ସପେକ୍ଟେସନ୍, ଏତେ ଟଙ୍କା ଖର୍ଚ୍ଚ ହେଉଛି, ଲୋକ ଏତେ ହାଉସ୍ ଫୁଲ୍, ମୁଁ କ'ଣ କରିବି, ଏତେ ଦୁଃଖ ଲାଗିଲା, ଲିଟରାଲି ମୁଁ କାନ୍ଦିଯିବି, ମୁଁ କ'ଣ କରିବି, କିଛି ପାଇଲିନି ଜଗନ୍ନାଥ ମୂର୍ତ୍ତି। ଆଉ ସେ ଜାଗାଟା ଏଇଆ ହେଇଥିଲା, ଆପଣ ଠିଆ ହେଇଯିବେ, ଯେତେବେଳେ ଖୋଲିଯିବ ସ୍କ୍ରିନ୍, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଥିବେ, ମାନେ ଲାଗିବ ଯେମିତି ସତରେ ମାନେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ସେଇଠି ସେ ଅନ୍ଧାର ଥାଏ, ସମସ୍ତେ ଥାଆନ୍ତି, ସେଇଠି ଦେଇକି ସେ ହାତରେ ଧରିକି କହିଲି, କହିଲି ହଉ ଯାହା କରିବୁ କରିବୁ, ମୁଁ କ'ଣ କରିବି। ଫାଇନାଲି ମୁଁ ଯେତେବେଳେ କଥା କହିଲି, ଡାଇଲଗ୍ କହିଲି, ପ୍ରତ୍ୟେକଟା ଡାଇଲଗ୍ ଲୋକ ଶୁଣିଛନ୍ତି, ଆଉ ସେଇଥିରେ ରାମଚନ୍ଦ୍ର ଦେବ ଚରିତ୍ର ସବୁଠୁ ବଡ଼ ଚରିତ୍ର, ପ୍ରତ୍ୟେକଟା ପାଖାପାଖି 24-25 ସିନ୍ରୁ 20-22 ସିନ୍ ତା'ର, 20-22 ପାଖାପାଖି ସିନ୍ ତା'ର, କେମିତି କରିବି, କେମିତି ମାନେ ପ୍ରତ୍ୟେକ ମାନେ ଜଗନ୍ନାଥଙ୍କ ଏମିତି ମହିମା କହିଥିଲି, ଜଗନ୍ନାଥ ମୁଁ 22-25 ଗଢ଼ିବି ପଛେ, ମୁଁ କେମିତି କ'ଣ ଯାହା କରିବ କରିବ, ଭଗବାନ ଏତେ ଲୋକ ଆସିଛନ୍ତି ଦେଖିବେ, ତୁମ ଇଚ୍ଛା।
ମାନେ ପ୍ରତ୍ୟେକଟା ଡାଇଲଗ୍ ଲୋକ ଶୁଣିଛନ୍ତି, ସେଇଟା ମୋର ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଜଗନ୍ନାଥଙ୍କ ଉପରେ। ତାପରଠୁ ମାନେ ଆଉ ସେତେବେଳେ ଆମେ ପୁରା ଡିଡିକେ ପୁରା ମାନେ କ'ଣ ନାହିଁ ଆଇଁଷ ନା ଇଏ କିଛି ନାହିଁ, ପୁରା ସାଧା ରହିଥିଲୁ ଆମେ। ତାପରେ ଇଭିନ୍ ଆମର ଯେଉଁ କଷ୍ଟ୍ୟୁମ୍ ଯେଉଁମାନେ କରୁଛନ୍ତି କଷ୍ଟ୍ୟୁମ୍ ଯେଉଁମାନେ ଯେଉଁ ସେମାନେ କହିଲେ ସେ ଜଣେ ମୋ ମୋତେ ପିନ୍ଧେଇବା ପାଇଁ ଦୁଇ ଜଣ ତିନି ଜଣ ଥାନ୍ତି, କେବଳ ରାଜା ପାଖରେ ଦୁଇ ତିନି ଜଣ ଥାନ୍ତି। ସେ ଥରେ ମୋତେ ଗୋଟେ ସେ କହିଲେ ଯେ ଜାଣିଛନ୍ତି ମାନେ ଟ୍ରଙ୍କ ଖୋଲିଦେଲେ ଖାଲି ଚନ୍ଦନ ଚନ୍ଦନ ଭାସେ, ମାନେ ଗୋଟେ ଡିଫରେଣ୍ଟ। ଆଉ ସେ ଡ୍ରେସ୍ ପିନ୍ଧି ସାରିଲା ପରେ ନା ମୁଁ ନିଜକୁ କଣ୍ଟ୍ରୋଲ କରିପାରେ, ମୋ ଭିତରେ ଆଉ କିଛି ନଥାଏ। ମୁଁ ସତ କହୁଛି ଜଗନ୍ନାଥଙ୍କ କଥା କହିଲା ମାନେ ମୁଁ ପୁରା ଚୁପ୍। ଜଗନ୍ନାଥ ସେଠି ଉପସ୍ଥିତ ଥିଲା ଭଳିଆ ମୋତେ ଲାଗେ, ସେମିତି ଜଗନ୍ନାଥ ଅଛନ୍ତି। ଇଭିନ୍ ଆର୍ଟିଷ୍ଟ ବି ଫିଲ୍ କରିଛନ୍ତି କିଛି ଆର୍ଟିଷ୍ଟ ଜଗନ୍ନାଥ ଆପଣଙ୍କ ଭିତରେ ଅଛନ୍ତି, ମାନେ ସେ ଗୋଟେ ଲାଗେ ସେମିତି। ଆଉ ସେ ଜାଗାଟା ସେଇଆ, ଥରେ ଡ୍ରେସ୍ ପିନ୍ଧି ସାରିଲା ପରେ ନା ମାନେ ଲୁକ୍ ଲାଇକ୍ ରିଏଲ୍ ଗଜପତି। ସେ ମିଶା ଫିସା ଲଗେଇକିରି ମୁକୁଟ ଫୁଟ ପିନ୍ଧି ସାରିଲା ପରେ ମାନେ ପୁରା ରିଏଲ୍ ଗଜପତି ଲୋକ କହନ୍ତି। ଆଉ ଇଭିନ୍ ଲୋକ ଆସି କୁଣ୍ଢେଇ କାନ୍ଦିଛନ୍ତି, ମାନେ ତାକୁ କ'ଣ ଲାଗେ କି ଜାଣିଛ ଜଗନ୍ନାଥଙ୍କୁ ଦେଖିଲା ବେଳେ କୁଣ୍ଢେଇ କାନ୍ଦିଛନ୍ତି। ଆଉ ଏଇଟା ଗୋଟେ ମୋର ବହୁତ ବଡ଼, ମୋ ଜୀବନରେ ମୁଁ ଯେତେ କାମ କରିଛି ଆଉ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଯେତିକି କାମ କରିବି, ୟାଠୁ ଭଲ କାମ ଆଉ ବୋଧେ ଜୀବନରେ ଆସିବ ନାହିଁ। ଏଇଟା ହେଉଛି ମୋ ସବୁଠୁ ବେଷ୍ଟ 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 ମୋ ଲାଇଫ୍ର ସବୁଠୁ ମାନେ କ'ଣ ଶ୍ରେଷ୍ଠ ଆଚିଭମେଣ୍ଟ ଯେଉଁଟା କହନ୍ତି ଆଇନୀଳ ଶୈଳ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆଇନୀଳ ଶୈଳ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ଡେଡିକେଟେଡ଼ଲି କାମ କରୁଛି, ଯେଉଁଠି ବି ଥାଏ, ଏଇଠି ଥାଏ, ଏଇଟା ତ ତାଙ୍କରି ପ୍ରଡକ୍ସନ୍ ହାଉସ୍, ଏଇଠି ଥାଏ କି ଯେଉଁଠି ବି ଥାଏ, ଯେତେ ପରିଶ୍ରମ ହେଉ ଯେତେ କଷ୍ଟ ହେଉ ମୁଁ କରିବି। ଫ୍ୟାନ୍ସମାନଙ୍କୁ କ'ଣ କହିବି? ମୋ ଫ୍ୟାନ୍ସମାନଙ୍କୁ ତ କହିବି ଯାତ୍ରା ଦେଖନ୍ତୁ, ଭଲ ଲାଗିବ। ମୁଁ ଯେଉଁ ଟିମ୍ ତିଆରି କରିଛି ଚକୋଲେଟ୍ ରଙ୍ଗମଞ୍ଚ, ନିଶ୍ଚୟ ଭଲ ଲାଗିବ। ଆଉ ଯାତ୍ରାକୁ ଭଲ ପାଉଥିବା ଦର୍ଶକମାନଙ୍କୁ ବି ମୁଁ କହିବି, ମୁଁ ଯାହା ତିଆରି କରିଛି ମୋ ଲେବୁଲ୍ ବେଷ୍ଟରେ ମୁଁ ତିଆରି କରିଛି। ଆମ ନାଟକରେ ସେମିତି କିଛି ଅଶ୍ଳୀଳତା ମୁଁ ରଖିନି କି ରଖିବା ପାଇଁ ଚାହିଁନି, ଯେହେତୁ ଫ୍ୟାମିଲି ସୋ କରିବା ପାଇଁ ମୋର ଇଚ୍ଛା, ଦର୍ଶକ ବଢ଼େଇବା ପାଇଁ ମୋର ଇଚ୍ଛା। ମୁଁ ଚାହେଁ ମାନେ ମୁଁ ଯଦି ଆସିଲି ଗୋଟେ ଦିନ ନାଟକ ଦେଖିବାକୁ ଚକୋଲେଟ୍ ରଙ୍ଗମଞ୍ଚ, ଯେ ମୋତେ ଗର୍ବ ଫିଲ୍ ହେଉ ମୁଁ ଗୋଟେ ଯାତ୍ରା ଦେଖିଲି, ମୋ ପିଲାଙ୍କୁ ମୁଁ ଦେଖେଇବି, ମୋ ସ୍ତ୍ରୀକୁ ନେଇକି ମୋ ପାଖରେ ବସିକି ଚକୋଲେଟ୍ ରଙ୍ଗମଞ୍ଚ ଦେଖ, ମୁଁ ସେଇଆ କରିବା ପାଇଁ ଚାହେଁ। ଭଗବାନ କେତେ ଦୂର ମୋତେ ହାତ କଢ଼େଇକି ନେଇକି ଯାଉଛନ୍ତି, ମୋ ମୁଣ୍ଡରେ ତ ଗୁରୁ ଦାୟିତ୍ୱ ଅଛି, ପରିଶ୍ରମ ବି କରୁଛି। ଭଗବାନ କରନ୍ତୁ ମୁଁ ସକ୍ସେସ୍ ହୁଏ ଆଉ ସମସ୍ତେ ଚକୋଲେଟ୍ ରଙ୍ଗମଞ୍ଚ ଦେଖିବାକୁ ଆସନ୍ତୁ। ବହୁତ ମୋ ପାରୁ ପର୍ଯ୍ୟନ୍ତ ମୁଁ ଅଭିନୟ କରୁଛି, ମୋ ପାରୁ ପର୍ଯ୍ୟନ୍ତ ମୁଁ ପରିଶ୍ରମ କରୁଛି, ସବୁ କଳାକାରଙ୍କୁ କେମିତି ଠିକ୍ଠାକ୍ କରେଇବି କ'ଣ କରିବି ମୁଁ କରୁଛି, ଆଉ ଭଲ ନାଟକ କରିବା ପାଇଁ ଚେଷ୍ଟା କରୁଛି। ତେଣିକି ଭଗବାନଙ୍କ ଇଚ୍ଛା, ଆପଣମାନଙ୍କ ଉପରେ ଇଚ୍ଛା, କାହିଁକିନା ଦର୍ଶକ ହେଉଛନ୍ତି ଭଗବାନ। ଯେଉଁ ଲୋକକୁ ଆପଣ ଅନେକ ବର୍ଷ ଧରି ଆପଣ ଭଲ ପାଇବା ଦେଇ ଆସିଛନ୍ତି, ତାକୁ ଏବେ ଥିଏଟରରେ ଆଉ ଯାତ୍ରା ମାଧ୍ୟମରେ ମଧ୍ୟ ଅନେକ ଭଲ ପାଇବା ଦେଉଛନ୍ତି, ସେ ଯେମିତି କଳାକାରମାନଙ୍କୁ ଗଢ଼ୁଛନ୍ତି ସେଇ ଆଶୀର୍ବାଦ ମଧ୍ୟ ଆପଣଙ୍କର ଆଶୀର୍ବାଦ ତାଙ୍କୁ ଦରକାର ଯେ ସିଏ ଆହୁରି ଆଗକୁ ଯାଇପାରିବେ। ସେତିକି ଭଲ ପାଇବା ଦିଅନ୍ତୁ ନିଜ ଲାଇଫ୍ରେ, ସେ ବହୁତ ସକ୍ସେସଫୁଲ୍ ହୁଅନ୍ତୁ, ଆଉ ଯେତିକି ହର୍ଟ ହେଇଛନ୍ତି ସେଇ ଆ ଭିତରେ ସେ ହର୍ଟ ଗୁଡ଼ାକ ସବୁ ଲିଭେଇ ଯାଉ ଆପଣଙ୍କ ଆଶୀର୍ବାଦ ପାଇକି। ମୁଁ ଏବେ ରହୁଛି, ନମସ୍କାର।